ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଏବେ ଉଠିଛି ପ୍ରଶ୍ନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କେଉଁ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି ତ କେଉଁ ସ୍କୁଲର ସ୍କୁଲ ଘର ନାହିଁ, ଏମିତିକି ପିଲାମାନେ ମଝିରୁ ମଝିରୁ ମଧ୍ୟ ପାଠ ମାନେ ପଢା ଛାଡୁଛନ୍ତି। ଏହାକୁ ନେଇକି ବର୍ତ୍ତମାନ ଆମେ ଯେଉଁ ଅଛୁ ବାଲେଶ୍ୱର ଜିଲ୍ଲାରେ ଯେଉଁ ନୀଳଗିରି ଅଛି, କେମିତି ଚାଲିଛି ଏଠିକାର ଶିକ୍ଷା ବ୍ୟବସ୍ଥା, ଏ ନେଇକି ଆମେ ଆଲୋଚନା କରିବା। ଏଠିକାର ସ୍ଥାନୀୟ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଅଛନ୍ତି। ଆମେ ଆଜି ଗୋଟେ କଥା କହିବା, ପାଖାପାଖି 2740 ଟ୍ରେନ୍ ଯେଉଁ ଗ୍ରାଜୁଏଟ୍ ଶିକ୍ଷକ ନିଯୁକ୍ତି ସ୍ଥଗିତ କରାଯାଇଛି, ତା ସହିତ 4445 ପିଇଟି ଟିଚର ମଧ୍ୟ ପ୍ରାୟ ରାଜ୍ୟରେ ଖାଲି ଅଛି, ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କ କଥା ଯଦି କହିବା ତାହା ମଧ୍ୟ ସେ ପଦବୀ ପାଇଛି। ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଟ୍ରେଣ୍ଡ ପ୍ରାଇଭେଟ୍ ଶିକ୍ଷକ ପଦବୀ ଯେଉଁ 7637 ଏବଂ ବିଇଡି ଯୋଗ୍ୟତାଧାରୀ ଯେଉଁ 2629 ପଦବୀ ତାହା ମଧ୍ୟ ଖାଲି ପଡ଼ିଛି। ପାଖାପାଖି 315 ବିଦ୍ୟାଳୟରୁ 10ରୁ କମ୍ ପିଲା ପାଠ ପଢୁଛନ୍ତି ଏବଂ 1048 ସ୍କୁଲକୁ କରାଯାଉନାହିଁ ବା ପିଲା କେହି ଜାଣିନାହାନ୍ତି ସ୍କୁଲ କ'ଣ ବା କମ୍ପ୍ୟୁଟର କ'ଣ, ଏଭଳି ସବୁ ବିଭିନ୍ନ ପ୍ରକାର ଯେଉଁ କହୁଛନ୍ତି। କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଶିକ୍ଷା କ୍ଷେତ୍ରରେ ରାଜ୍ୟରେ ବହୁତ ସଂସ୍କାର ଅଣାଯାଇଛି ଏବଂ ପ୍ରତ୍ୟେକ ସ୍କୁଲରେ ଏବଂ ଶିକ୍ଷାର ବଢ଼ିଛି। କିନ୍ତୁ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପରୀକ୍ଷାର ଫଳ ପ୍ରକାଶ ପାଉଛି ତାହା ଆପଣ ଦେଖୁଥିବେ, ଯେଉଁ ଚଳିତ ଥର ଯେଉଁ ରେଜଲ୍ଟ ବାହାରିଛି ତାପରେ ଦେଖିବା ପାଖରେ 20-25 ସ୍କୁଲର କୌଣସି ପ୍ରକାର ରେଜଲ୍ଟ ହୋଇପାରି ନାହିଁ। ତ କାହିଁକି ଏସବୁ ଜିନିଷ ସରକାର ଏତେ ସଂସ୍କାର ଶିକ୍ଷା ବିଭାଗରେ ଆଣୁଛନ୍ତି, ତାପରେ ମଧ୍ୟ କୋଉ ଜାଗାରେ ଏମିତି ତ୍ରୁଟି ରହିଯାଉଛି ଯେଉଁଥିପାଇଁ ପିଲାମାନେ ମଝିରେ ମଝିରେ ଶିକ୍ଷା ମାନେ ପାଠ ଛାଡୁଛନ୍ତି ଏବଂ କୌଣସି ଶିକ୍ଷା ବିଭିନ୍ନ ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡୁଛି। ତ ଏସବୁ କଥାକୁ ସରକାର ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ପାଖାପାଖି ରାଜ୍ୟରେ ବହୁତ ଶିକ୍ଷକ ପଦବୀ ଖାଲି ପଡୁଛି। ପ୍ରଥମେ ସାର୍ ଆପଣଙ୍କ ପାଖରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ସରକାର କହୁଛନ୍ତି ଶିକ୍ଷା ବିଭାଗରେ ସଂସ୍କାର ଅଣାଯାଉଛି, ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ସ୍କୁଲର ଡ୍ରପ୍ ଆଉଟ୍ କଥା କୁହନ୍ତୁ ବା ପିଲା ଅଧରୁ ପାଠ ଛାଡ଼ିବା କଥା କୁହନ୍ତୁ ଆପଣଙ୍କୁ, ଏବଂ ବହୁବାର ଅଭିଯୋଗ ମଧ୍ୟ ଆସୁଛି ଏ ସ୍କୁଲର ଗୋଟେ ଗୋଟେ ସ୍କୁଲର 300-400 ପିଲା ଥିଲାବେଳେ ମାତ୍ର ଜଣେ ଜଣେ ଶିକ୍ଷକ ଆସୁଛନ୍ତି, ଅଭିଭାବକମାନେ ମଧ୍ୟ ବହୁ ସମୟରେ ଏହାକୁ ନେଇକି ପ୍ରତିବାଦ ମଧ୍ୟ କରୁଛନ୍ତି। ତ ଅସୁବିଧା ସାର୍ କୋଉଠୁ ରହିଯାଉଛି, କାହିଁକି ଶିକ୍ଷାରେ ଏଭଳି ଗୋଟେ ପ୍ରକାର ଦିନକୁ ଦିନ ଭୁଶୁଡ଼ିଆ ଲାଗିଛି ଶିକ୍ଷା ବ୍ୟବସ୍ଥା ରାଜ୍ୟରେ? ରାଜ୍ୟ ସରକାର ଯେତେ ପ୍ରକାର ନିୟମ କଲେ ମଧ୍ୟ ଭିତ୍ତିଭୂମିର ଅଭାବ, କମ୍ପ୍ୟୁଟର ପ୍ରତ୍ୟେକ ସ୍କୁଲକୁ ସପ୍ଲାଏ କରୁଛନ୍ତି କିନ୍ତୁ କମ୍ପ୍ୟୁଟର ଜାଣିଥିବା ଲୋକ ଶିକ୍ଷକ ନାହାନ୍ତି, ଏବଂ ସେମାନେ ଯେଉଁ ଯାହା ଆଣିଲେ ଆଣିକି ତାକୁ ରଖିଦେଲେ କମ୍ପ୍ୟୁଟରଟା ଖରାପ ହେଇଗଲା, ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେଇଯାଉଛି। ଖାଦ୍ୟ ପେୟ ପିଲାମାନଙ୍କୁ ଦିଆହେଉଛି, ବହି ଦିଆହେଉଛି, ଡ୍ରେସ୍ ଦିଆହେଉଛି, ପିଲାମାନେ ଖାଇଲେ ଘରକୁ ପଳେଇବେ, ତାଙ୍କୁ କେମିତି ଭାବରେ ସଜାଡ଼ କରିକି ଅଣାଯିବ ତାକୁ ମଧ୍ୟ ହେଇପାରୁନାହିଁ। ତା କାରଣ ହେଲା ସ୍କୁଲମାନଙ୍କରେ ଅଧିକାଂଶ ସ୍କୁଲମାନଙ୍କରେ ସବୁ ଫୁଲ୍ ପେଡ଼୍ ଷ୍ଟାଫ୍ ନାହାନ୍ତି, ଏବଂ ସରକାର କହିଲେ ଯେ ମା ମାନେ ଶିକ୍ଷକ ଭଲ ଦେବେ ସେଥିପାଇଁ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦେଲେ, କିନ୍ତୁ ସେ ଶିକ୍ଷୟିତ୍ରୀମାନେ ହିଁ ଶିକ୍ଷାର ସବୁ ଅବ୍ୟବସ୍ଥା କରୁଛନ୍ତି। କେଉଁଠି କେଉଁଠି ଶିକ୍ଷକ ହେଡ଼ମାଷ୍ଟର ମାନେ ଥିଲାବେଳେ ହେଡ଼ମାଷ୍ଟର ଯଦି ଟିକେ କହିଲେ ଶିକ୍ଷୟିତ୍ରୀମାନଙ୍କୁ, ଶିକ୍ଷୟିତ୍ରୀ ତାଙ୍କ ପଟକୁ ବିଭିନ୍ନ ପ୍ରକାର ପଲିଟିକ୍ସ କରି ଅଡ଼ୁଆ କରୁଛନ୍ତି। ତେଣୁ ଆମେ ଯେଉଁ ଆମେ ବିଭିନ୍ନ ପ୍ରକାର ପବ୍ଲିକ୍ ସ୍କୁଲମାନଙ୍କରେ ଯେମିତି ଭାବରେ ମାନେ ଇମ୍ପ୍ଲିମେଣ୍ଟ କରାଯାଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦିଆହେଉଛି, ସେଠି ଆମ ସାଧାରଣ ପବ୍ଲିକ୍ ସ୍କୁଲରେ ସେୟା ନାହିଁ। ଶିକ୍ଷୟିତ୍ରୀମାନେ ଆସୁଛନ୍ତି କିନ୍ତୁ ଠିକ୍ ଭାବରେ ସେମାନେ ତାଙ୍କୁ ମାନେ ଶିକ୍ଷାଦାନ କରିପାରୁନାହାନ୍ତି, ତା କାରଣ କେଉଁଠି ନା କେଉଁଠି ଅସୁବିଧା ରହିଯାଉଛି, ଏହାର ଭିତ୍ତିଭୂମିର ଅଭାବ। ଦ୍ୱିତୀୟରେ ଏହି ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ଭିତରେ ସଂଯୋଗୀକରଣର ଅବ୍ୟବସ୍ଥା ରହୁଛି। ସାର୍ ଆପଣଙ୍କ ଫେରିବେ ଆଉ ଟିକେ ସାର୍ ଗୋଟେ ଦେଖିବା, ଯଦି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖି ବିଭିନ୍ନ ଜିଲ୍ଲାରେ ଯାହା ସରକାରଙ୍କ ତଥ୍ୟ କହୁଛି, ତୃତୀୟରୁ ପଞ୍ଚମ ଶ୍ରେଣୀ ଭିତରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ଫେଡ଼ାଣ ମିଶାଣ ବି ଗୋଟେ ପ୍ରକାର ଜାଣିନାହାନ୍ତି। ଆପଣ ଦେଖୁଥିଲେ କିଶନପୁରରୁ ଆମେ ମଧ୍ୟ ଗୋଟେ ଚିତ୍ର ଦେଖୁଥିଲୁ, 6 ଦିନେ କେତେ କହିଲା ଗୁଣନ 6 ଦିନେ କେତେ ପିଲା ପରୀକ୍ଷା ଡାକୁଛନ୍ତି 10। ତ ଏଭଳି ଚିତ୍ର ମଧ୍ୟ ଆସୁଛି, ତ ଏକୁ ନେଇକି କ'ଣ କହିବେ ପିଲାମାନଙ୍କ ଭିତରେ ଯେଉଁ ପାଠପଢ଼ା ମାନେ ଇଏ ରହି ଶିକ୍ଷକ ପିଲାମାନଙ୍କ ଭିତରେ ଯେଉଁ ରହିବା କଥା ସମନ୍ୱୟଟା ତାହା ରହିପାରୁ ନାହିଁ ନା? ଶିକ୍ଷା ସରକାର ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରତି ଯେଉଁ କହୁଛନ୍ତି ସଂସ୍କାର ଆଣିବା କଥା, ତାହାକୁ କରେଇକି ଏ ପିଲାମାନଙ୍କୁ ସେଭଳିଆ ଶିକ୍ଷା ଦେଇପାରୁନାହାନ୍ତି। ବଡ କଥା ହେଉଛି ବର୍ତ୍ତମାନ ଛତୁ ଫୁଟିଲା ପରି ବିଭିନ୍ନ ଜାଗାରେ ବିଭିନ୍ନ ସ୍କୁଲ ମାନ ଖୋଲି ଯାଉଛି, ଏହା ହେଇଥାଇପାରେ ସରକାର ତାଙ୍କର ନାଁ କମେଇବା ପାଇଁ ଯେ ସ୍କୁଲ ସବୁ କରୁଛନ୍ତି, କିନ୍ତୁ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ନାହିଁ। ବିଶେଷ କରି ଗାଁ ଗହଳି ମାନଙ୍କର ଆଦିବାସୀ ବହୁତ ଅଞ୍ଚଳ ମାନଙ୍କରେ ଶିକ୍ଷାର ପ୍ରାଧିକରଣ ଠିକ୍ ଭାବରେ କରାଯାଇ ପାରୁନାହିଁ। ଏକ ତ ମାନସିକତାର ଅଭାବ, ଦ୍ୱିତୀୟରେ ଯେଉଁ ମ୍ୟାନେଜମେଣ୍ଟ ବ୍ୟବସ୍ଥା ରହିଛି ତାହା ଖୁବ୍ ଦୁର୍ବଳ। ସରକାର ଯେଉଁ ଯେଉଁ ନିୟମ କାନୁନ କରୁଛନ୍ତି ତାହା କେବଳ କାଗଜ କଲମ ଟିଭି ପର୍ଯ୍ୟନ୍ତ ରହୁଛି, ତାହା ପ୍ରକୃତରେ ଆମ ପିଲାଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନା। ଆଉ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉଛନ୍ତି ସ୍ୱଳ୍ପ ଶିକ୍ଷକ, ସେମାନଙ୍କ ମଧ୍ୟରେ ସେଇ ମାନସିକତା ନାହିଁ ଯେଉଁଭଳି ଆମର ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ସେମାନେ ଯେଉଁ ଆଗ୍ରହ ସହକାରେ ପିଲାମାନଙ୍କୁ ପଢ଼ାଉଛନ୍ତି ଏବଂ ତାଙ୍କୁ ଆଗକୁ ନେଇପାରୁଛନ୍ତି, ଆମର ସରକାରୀ ସ୍କୁଲ ମାନଙ୍କରେ ସେ ପ୍ରକାର ବ୍ୟବସ୍ଥା କିଛି ନାହିଁ, ତାକୁ ଫଲୋଅପ୍ କରାଯାଇ ପାରୁନାହିଁ। ସାର୍ ଦେଖିବେ ପାଖାପାଖି ଯଦି କହିବେ ସରକାରଙ୍କ ରିପୋର୍ଟ ଅନୁଯାୟୀ, ଯେ ଏଜୁକେସନ୍ ମିନିଷ୍ଟ୍ରି ରିପୋର୍ଟ ଅନୁଯାୟୀ ପାଖାପାଖି 20,000 ଶିକ୍ଷକ ପଦବୀ ରାଜ୍ୟରେ ଖାଲି ପଡ଼ିଛି, ଏଗୁଡ଼ିକ ବି ସରକାର ପୂରଣ କରୁନାହାନ୍ତି, ସେପଟେ କହୁଛନ୍ତି ସରକାର ସଂସ୍କାର ଆଣୁଛନ୍ତି ଶିକ୍ଷା ଇଏରେ, ନା
ଚାରିଆଡ଼େ ପଦବୀ ଖାଲି ରହିଛି, କିନ୍ତୁ ତା ତୁଳନାରେ ସ୍କୁଲ ମାନ ବଢି ଚାଲିଛି। ସରକାର ଏ ଦିଗରେ ଏକ ଉଚ୍ଚ ପାରଦର୍ଶିତା ଦେଖାଇ ପାରୁନାହାନ୍ତି। ସରକାରୀ ସ୍ତରରେ ବାରମ୍ବାର ଶିକ୍ଷା ବ୍ୟବସ୍ଥାକୁ ବଦଳା ଯାଉଛି। ଏଇଟା ଗୋଟେ ସବୁଠାରୁ ବଡ ଦୁର୍ବଳ ମାନସିକତା। ଯେତେବେଳେ ଯୋଉ ଶିକ୍ଷାମନ୍ତ୍ରୀ 3 ବର୍ଷ 2 ବର୍ଷର ଚେଞ୍ଜ ହେଲେ ଆମର ଶିକ୍ଷାର ପଦ୍ଧତି ବଦଳି ଯାଉଛୁ, ସିଲାବସ୍ ପହଞ୍ଚି ପାରୁନାହିଁ ଆମ ପାଖରେ, ପୁଣି ନୂତନ ସିଲାବସ୍ ଆସିକି ପହଞ୍ଚୁଛି। ତେଣୁ ଏସବୁକୁ ବ୍ୟବସ୍ଥାକୁ ନେଇ ଅନେକ ସ୍କୁଲ ଆଜି ଗୋଟିଏ ଗୋଟିଏ ଶିକ୍ଷକ ରଖିଛନ୍ତି, ଅନେକ ସ୍କୁଲରେ ତାଲା ପଡ଼ିଗଲାଣି, କେଉଁଠି ସ୍କୁଲରେ 300-400 ପିଲା ଜାଗାରେ ଥିଲା ରହିଥିଲେ ଜଣେ ଲେଖା ଶିକ୍ଷକ ଏଠି ରହିଛନ୍ତି, ଏବଂ କେଉଁଠାରେ ଆମର ଟଏଲେଟ୍ ବ୍ୟବସ୍ଥା ନାହିଁ ଝିଅମାନଙ୍କ ପାଇଁ, କେଉଁଠି ପାଣିର ବ୍ୟବସ୍ଥା ନାହିଁ, ଯେଉଁଟା ପ୍ରାଇଭେଟ୍ ସ୍କୁଲରେ ସେମାନେ ଅଧିକ ପାଉଛନ୍ତି, ଯାହାଫଳରେ ଆଜି ଶିକ୍ଷାର ମାନ ସରକାରୀ ସ୍ତରରେ ଭୁଶୁଡ଼ି ପଡ଼ିଛି। ନିଶ୍ଚିତ ଭାବେ ସାର୍ ଫେରିବି ଆପଣଙ୍କ ପାଖକୁ। ସାର୍ ଆହୁରି ଅଛନ୍ତି ଯୋଉ ଗାଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ପିଲାମାନେ କିଭଳି ଭାବେ ଯୋଉ ପାଖଆଖ ସ୍କୁଲ ଅଛି ଆପଣଙ୍କ ଗାଁର, କିଭଳି ସେଠି ବ୍ୟବସ୍ଥା ରହିଛି, ଶିକ୍ଷା ବ୍ୟବସ୍ଥା କେମିତି ରହିଛି, କ'ଣ କ'ଣ ସବୁ ସୁବିଧା ପାଉଛନ୍ତି? ଦେଖୁଛନ୍ତି ଦିନକୁ ଦିନ ଶିକ୍ଷାର ମାନ ଧୀରେ ଧୀରେ କମିବାରେ ଗୁଡ଼ିବାର ଲାଗୁଛି, କିନ୍ତୁ ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ପାଖାପାଖି ଯୋଉ ସ୍କୁଲ ଗୁଡ଼ିକ ଅଛି ସରକାରୀ ସ୍କୁଲ ଗୁଡ଼ିକୁ 20,000 ଶିକ୍ଷକ ପଦବୀ ଖୋଲା ଅଛନ୍ତି, ଏବଂ 470ରୁ ଉର୍ଦ୍ଧ୍ୱ ସ୍କୁଲରେ ମାତ୍ର ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। ଏହାଦ୍ୱାରା କ'ଣ ଶିକ୍ଷାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇପାରିବ? ନାଇଁ, ଆପଣ ଯେଉଁଟା କହୁଛନ୍ତି ଏହାଦ୍ୱାରା କୌଣସି ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ନାହିଁ। ଆମର ସରକାର ପ୍ରତ୍ୟେକ ଗାଁ ଗଣ୍ଡା ମାନଙ୍କରେ ହଉ ଅଧିକରୁ ଅଧିକ ସ୍କୁଲ ଖୋଲି ଦେଉଛନ୍ତି, କିନ୍ତୁ ସେଇ ତୁଳନାରେ ମାଷ୍ଟର ଅଭାବ ରହୁଛି। ଆଉ ଯେଉଁ ଯେତିକି ମାଷ୍ଟର ରହୁଛନ୍ତି ସେ ଠିକ୍ ଟାଇମ୍ରେ ଆସିଲେ କି ନ ଆସିଲେ ତା'ର କୌଣସି ତଦାରଖ ହେଇପାରୁନି ସରକାର, ତା ସେ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଦ୍ୱିତୀୟ କଥା ହେଉଛି ସ୍କୁଲକୁ ଯେଉଁ ସବୁ ଜିନିଷ ପିଲାମାନଙ୍କ ପାଇଁ ହଉ ବା ସ୍କୁଲର କାର୍ଯ୍ୟ ପାଇଁ ଯେଉଁ ସବୁ ଆର୍ଥିକ ସହାୟତା ହଉ ଯାହା ସବୁ ଆସୁଛି ତାହା ଠିକ୍ ଭାବରେ ବିନିଯୋଗ ହେଉଛି କି ନାହିଁ ତା ସରକାର ଟୋଟାଲ ଦେଖୁନାହାନ୍ତି, ଯାହାଫଳରେ କି ସ୍କୁଲ ଯେତିକି ପ୍ରକାର ଆର୍ଥିକ ଆସୁଛି ତା ଠିକ୍ ଭାବରେ ହେଉନି, ସେହି ଅନୁସାରେ ପାଠପଢ଼ା ମଧ୍ୟ ଠିକ୍ ହେଉନି, ପିଲା ମଧ୍ୟ ସେଥିପାଇଁ ପାଠପଢ଼ା ଠିକ୍ ହେଉନି। ସରକାର ସ୍କୁଲ ବଦଳରେ ପ୍ରାଇଭେଟ୍ ସ୍କୁଲ ଯିବା ପାଇଁ ମନ ବଳଉଛନ୍ତି, କାରଣ ଆମ ସରକାର ସବୁ ସୁବିଧା ଦେଲା ସତ୍ତ୍ୱେ ବି କାହିଁକି ପିଲାମାନେ ଆଜି ସରକାରୀ ସ୍କୁଲ ଆସୁନାହାନ୍ତି, ସେମାନେ କାହିଁକି ପ୍ରାଇଭେଟକୁ ଯାଉଛନ୍ତି? ନା ଯାହାଫଳରେ କି ସରକାର ସବୁକିଛି ମାନେ ପ୍ରାଇଭେଟ ତୁଳନାରେ ଗଭର୍ଣ୍ଣମେଣ୍ଟ ମାଷ୍ଟରମାନଙ୍କୁ ଅଧିକା ପଇସା ଦେଉଛି, କିନ୍ତୁ ସେ ଅଧିକା ପଇସା ସତ୍ତ୍ୱେ ବି ପାଠପଢ଼ାଟା କମ୍ ହେଉଛି, କିନ୍ତୁ ପ୍ରାଇଭେଟରେ କମ୍ ପଇସା ପାଉଛନ୍ତି କିନ୍ତୁ ସେଠି ପାଠପଢ଼ା ଭଲ ଭାବରେ ହେଉଛି। କ'ଣ ପାଇଁ? ତାର ଗାର୍ଡିଆନ୍ସ ଠିକ୍ ହେଇପାରୁନାହିଁ, ସରକାର ଏ ଦିଗରେ ପୁରା ବିଫଳ ହେଉଛନ୍ତି, ତାର ତଦାରଖ ଠିକ୍ ଭାବରେ କରିପାରୁନାହାନ୍ତି। ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଯେ କହୁଥା କହୁଛନ୍ତି, ଦେଖୁଛନ୍ତି ସରକାର ସ୍କୁଲର ବିଭିନ୍ନ ପ୍ରକାର ସୁବିଧା କଥା ସରକାର କହୁଛନ୍ତି, କିନ୍ତୁ ଆପଣ ଦେଖିବେ ଘରେ ସ୍କୁଲ ମାନଙ୍କରେ ଛାତ୍ରଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଉ ଏଠି ଯେଉଁ ସରକାରୀ ସ୍କୁଲ ଅଛି ସେ ତାଲା ପଡ଼ି ବିଭିନ୍ନ ଜାଗାରେ ତାଲା ପଡ଼ୁଛି, ଏଟା ହେଉଛି ସବୁଠୁ ଗୋଟେ ଗୌରବ ପ୍ରସଙ୍ଗ। କାହିଁକିନା ଯେଉଁ କଥା କହୁଛନ୍ତି ସରକାର ଆମେ ଶିକ୍ଷା ବିଭାଗରେ ଦେଉଛୁ, ପିଲାମାନଙ୍କୁ ସୁବିଧା ଦେଉଛୁ, ଖାଇବା ପ୍ୟାଣ୍ଟ ସାର୍ଟ କତିରୁ ଆରମ୍ଭ କରି ଅନ୍ୟାନ୍ୟ କମ୍ପ୍ୟୁଟର ଉପକରଣ ସବୁ ବିଭିନ୍ନ ଶିକ୍ଷା ଦେଉଛୁ, କିନ୍ତୁ ଆପଣ ଯେଉଁ କଥା କହିଲେ ସେ ଭାଇନା ଯେ କି ଯେହେତୁ ସରକାରୀ ସ୍କୁଲ ଅଧିକା ଦରମା ଶିକ୍ଷକ ପାଉଛନ୍ତି, ଯୋଉ ଜଣେ ଦୁଇ ଜଣ ରହୁଛନ୍ତି ପାଠ ପଢି ପାରୁନାହାନ୍ତି, ବାଧ୍ୟ ହେଇକି ସେମାନଙ୍କର ପିଲାକୁ କାଳେ କାହିଁକି ପିଲା ପାଠ ପଢିବନି ସେ ନାଇକି ଘରେ ସ୍କୁଲ ଆପଣଉଛନ୍ତି, ଏହା ଏକ ମୁଖ୍ୟ କାରଣ ହେଇପାରେ କି? ଜୟ ଜଗନ୍ନାଥ, ହାପି ଇଣ୍ଡିପେଣ୍ଡେନ୍ସ ଡେ ଟୁ ଅଲ୍। ଏଟା ସ୍ୱାଭାବିକ ସତ କଥା, ଯାହାକି ଆମେ ଦେଖିବା ଯଦି ପାଖାପାଖି ଆମେ ଯଦି 10 ବର୍ଷର କମ୍ପେୟାର କରିବା, ପ୍ରାଇଭେଟ ରେଜଲ୍ଟ ଗଭର୍ଣ୍ଣମେଣ୍ଟ ତୁଳନାରେ ଅଧିକ ଆସୁଛି। ଆମର ଜାଭିଅର କଥା କୁହନ୍ତୁ, ଇଂଲିଶ ମିଡ଼ିୟମ କଥା କୁହନ୍ତୁ, କି ଆମେ ଯଦି ଦେଖିବା ଓଡ଼ିଆ ମିଡ଼ିୟମ ଠାରୁ, ସରସ୍ୱତୀ ଶିଶୁ ମନ୍ଦିର କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଠାରୁ ପ୍ରାଇଭେଟ ସ୍କୁଲ ମାନଙ୍କର ଅଧିକ ରେଜଲ୍ଟ ଆସୁଛି। ଆଉ ଆଜିକାଲି ଯେଉଁ 2-3 ମାସ ହେଲା ସଟ୍ଡାଉନ୍ ହେଉଛି, ଯାହାଫଳରେ ପିଲାମାନେ ବହୁତ ପାଠପଢ଼ାର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯଦି ଆମର ଦେଖିବା ଏଇ ସାଧାରଣତଃ ୟୁପି ସ୍କୁଲ ମାନଙ୍କରେ ପ୍ରଥମରୁ କ୍ଲାସ୍ 5 ପର୍ଯ୍ୟନ୍ତ ଯଦି ଆମେ 2 ରୁମ୍ରେ ପାଖାପାଖି 5 ଶ୍ରେଣୀର ପିଲା ପାଠ ପଢୁଛନ୍ତି, ଯାହାଫଳରେ ସେଠି 2 ଟିଚର 5 କ୍ଲାସକୁ ହ୍ୟାଣ୍ଡେଲ କରୁଛନ୍ତି। ଗୋଟେ କ୍ଲାସରୁମ୍ରେ ଯଦି 2-3 କ୍ଲାସର ବ୍ୟାଚ୍, ତେଣୁ ଗଭର୍ଣ୍ଣମେଣ୍ଟ ସେଥିପ୍ରତି ପୁରା ଗୁରୁତ୍ୱ ଦେବା ଦରକାର ନିହାତି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯଦି ଏଇ ଯେଉଁ ପାଠପଢ଼ାର ଏବେ ସବୁ ଆସୁଛି ବିଭିନ୍ନ ପ୍ରକାର ସବୁ ଅନଲାଇନ୍ କ୍ଲାସ, ଯାହାକି ଯଦି ଆମେ ଦେଖିବା ଆଦିବାସୀ ବର୍ଗର ପିଲାମାନେ ସମସ୍ତେ ତ ଏଇଟା ସକ୍ସେସଫୁଲ ହେଇପାରୁନାହାନ୍ତି, ଯାହାକି ଆଣ୍ଡ୍ରଏଡ୍ ସେଟ୍ ମାଧ୍ୟମରେ ସବୁ ହ୍ୱାଟ୍ସଅପ୍ରେ ଏବେ ସବୁ ପଢ଼ାପଢ଼ି ଚାଲିଛି, ଆମର ନେଟୱାର୍କ ସବୁଆଡ଼େ ସମାନ ରହୁନାହିଁ, ଯାହାଫଳରେ ଛୁଆମାନେ ଠିକ୍ସେ ଏବେ ପାଠପଢ଼ାର ବହୁତ ଅସୁବିଧା ଭାବେ ସମ୍ମୁଖୀନ ଭୋଗୁଛନ୍ତି। ଏଥିପ୍ରତି କ'ଣ କଲେ ପାଠ ଯଦି ସମସ୍ତେ ଭଲସେ ପଢ଼ିବେ ତାହେଲେ ସେ ଅଞ୍ଚଳଟା ଉନ୍ନତି କରାଯାଇପାରିବ, ଏବଂ ଉଜ୍ଜଳ ମଧ୍ୟ ତାଙ୍କ ଜୀବନ ମଧ୍ୟ ଉଜ୍ଜଳ ହୋଇପାରିବ। ତେଣୁ କରିକି ଏଥିପ୍ରତି ଗଭର୍ଣ୍ଣମେଣ୍ଟ ପୁରା ସତର୍କ ହେବା ଦରକାର, ଆଉ
ଏତିକି କହୁଛି, ଜୟ ଜଗନ୍ନାଥ। ସାର୍ ଦେଖୁଛନ୍ତି ଯେଉଁଭଳିଆ କଥାବାର୍ତ୍ତା କହୁଛନ୍ତି ଯେ ସ୍ଥାନୀୟ ଲୋକ ସେମାନଙ୍କ ପିଲାଙ୍କ କଥା ଯାହା କହୁଛନ୍ତି, ଦେଖିବେ ଯେଉଁ ଘରୋଇ ସ୍କୁଲ ଗୁଡ଼ାକ ଅଛି ସେମାନଙ୍କର ରେଜଲ୍ଟ ଆଉ ସରକାରୀ ସ୍କୁଲର ରେଜଲ୍ଟ ଠାରୁ ବହୁତ ଫରକ ଦେଖୁଛନ୍ତି। ଆପଣ ସେମାନେ ଭଲ କରୁଛନ୍ତି କାହିଁକି, ସେ ସରକାରଙ୍କର ଦେଖ ଆପଣ ଦେଖିବେ ଯେଉଁ କଥା କହୁଛନ୍ତି, ଶିକ୍ଷକମାନଙ୍କର ଦରମା ଅଧିକା, ଯେ ସରସ୍ୱତୀ ଶିଶୁ ମନ୍ଦିର କଥା କୁହନ୍ତୁ ବା ଜାଭେଷ୍ଟ୍ରତା ସ୍କୁଲ କଥା କୁହନ୍ତୁ, ସେମାନଙ୍କର ଦରମା କମ୍ କିନ୍ତୁ ସେମାନଙ୍କର ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। ଆଉ ସେମାନେ ବି ଗାର୍ଡିଆନ ମାନଙ୍କୁ ଖର୍ଚ୍ଚାନ୍ତ ହେଲେ ମଧ୍ୟ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ଏହା ବି ଗୋଟେ ମୁଖ୍ୟ କାରଣ ହେଇପାରେ କି କାରଣ ଯେହେତୁ ସରକାରଙ୍କର ସେଭଳିଆ ସୁବିଧା ସୁଯୋଗ କିଛି ମିଳୁନାହିଁ, ବାଧ୍ୟ ହୋଇକି ପିଲା ଘରେ ସ୍କୁଲକୁ ଯାଉଛନ୍ତି। ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସେଠି ହେଡ଼ମାଷ୍ଟର କିମ୍ବା ପରିଚାଳନା କମିଟି ରହୁନାହିଁ, ସବୁ ଜଣଙ୍କ ସ୍କୁଲ ପ୍ରତ୍ୟେକ ସ୍କୁଲର ଗାଁର ପରିଚାଳନା କମିଟି ରହିଛି ଏବଂ ସେମାନେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ସ୍କୁଲକୁ ଦୃଷ୍ଟି ଦେଉନାହାନ୍ତି ଏବଂ ଶିକ୍ଷକମାନେ କେତେବେଳେ ଆସିଲେ କେତେବେଳେ ଠିକ୍ ଠିକଣା କି ନାହିଁ। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର କୁହନ୍ତୁ କିମ୍ବା ଆମର ଆପଣ ନିମ୍ସ କୁହନ୍ତୁ, ଏଠି ନିମ୍ସ ଅଛି, ବିଭିନ୍ନ ପ୍ରକାର ସ୍କୁଲ ଅଛି, ସେମାନେ ଡାଇରେକ୍ଟଲି ସେମାନେ ଇନଭଲ୍ଭ ରହିକି ସ୍କୁଲ ପିଲା ପିଲା ଯେଉଁ ନୋଟ୍ ଲେଖିଲେ, ଆନ୍ସର୍ ଲେଖିଲେ, ପ୍ରତ୍ୟେକ ସପ୍ତାହର ପରୀକ୍ଷା କରୁଛନ୍ତି ଏବଂ ପ୍ରତ୍ୟେକ ମାସର ପରୀକ୍ଷା କରୁଛନ୍ତି ଏବଂ ପରୀକ୍ଷା କେଉଁଠି ଭୁଲ ରହିଲା ଗାର୍ଡିଆନଙ୍କୁ ଜଣାଉଛନ୍ତି। ଏଠି ସ୍କୁଲର ସାଧାରଣ ସ୍କୁଲମାନଙ୍କର କରାଯାଉନାହିଁ ଏବଂ ସେଟା ସେଇଥିପାଇଁ ଯଦି ପ୍ରତ୍ୟେକ ଭାବରେ ଗାର୍ଡିଆନଠୁ ଆରମ୍ଭ କରିକି ଏବଂ ଶିକ୍ଷକ ବିଓ ଡିଓ ଏମାନେ ଯେଉଁ ପ୍ରତ୍ୟେକ ଭାବରେ ଯଦି କରନ୍ତେ ଏବଂ ସେମାନେ ଯଦି ପଲିଟିକ୍ସ ଉର୍ଦ୍ଧ୍ୱରେ ରହନ୍ତେ, ଶିକ୍ଷାଟା ହେଉଛି ମାନେ ଦେଶର ମାନଦଣ୍ଡ, ଯଦି ଶିକ୍ଷକମାନେ ସେ ଭିତରେ ଇନଭଲ୍ଭ ରହିବେ ଶିକ୍ଷା ଭୁଶୁଡ଼ି ଯିବ, ଦେଶ ତଳକୁ ଚାଲିଯିବ। ଏହା ତ ବହୁତ ରାଜନୀତିକ ମାନେ ଚାହାନ୍ତି ଅଶିକ୍ଷିତ ହୁଅନ୍ତୁ, ଖାଲି ମିଛରେ କହିବା ହବ ଶିକ୍ଷା ହେଉଛି କିନ୍ତୁ ପ୍ରକୃତରେ ଶିକ୍ଷିତ ଭୋଟ ରାଜନୀତି ଚାଲିଛି, ତେଣୁ ଅଶିକ୍ଷିତ ହେଲେ ସେମାନଙ୍କୁ ଭୋଟ ରାଜନୀତି ଅସୁବିଧା ସୁବିଧା ହେବ। ସେହି ଦୃଷ୍ଟିରୁ ଆମେ ଅନୁରୋଧ କରୁ ସରକାରଙ୍କୁ ପ୍ରତ୍ୟକ୍ଷ ଭାବରେ ଯେତେ ଟଙ୍କା ସେ ଶିକ୍ଷକ ମାନେ ସେ ସ୍କୁଲ ମାନଙ୍କୁ ଖର୍ଚ୍ଚ କରୁଛନ୍ତି ସେଗୁଡ଼ା ପ୍ରତ୍ୟକ୍ଷ ଭାବରେ ବିନିଯୋଗ ହେଲା କି ନାହିଁ, ଶିକ୍ଷକମାନେ ତତ୍ତ୍ୱାବଧାନ ରହିଲା କି ନାହିଁ, ତଦାରଖ ନିହାତି ଦରକାର। ଯେମିତି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଆମେ ଯଦି ନୀଳଗିରି କଥା କହିବା, ଆଦିବାସୀ ବହୁଳ ଅଞ୍ଚଳ ନୀଳଗିରି, ଏଠି ବି ପିଲାମାନେ ସେମାନେ କିଛି ଜାଣନ୍ତି ନାହିଁ, ଯେଉଁ ବର୍ତ୍ତମାନ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ହେଇଛି ଯେହେତୁ କରୋନା କଟକଣା ଲାଗି ରହିଛି, ସେଗୁଡ଼ାରୁ ସେ କ'ଣ ବୁଝିଥିବେ? ପ୍ରକୃତରେ ଆପଣ ଦେଖୁଛନ୍ତି ଶିକ୍ଷକ ନାହାନ୍ତି, ପିଲା କ'ଣ ଜାଣନ୍ତି ନାହିଁ, ନେଟୱାର୍କ କ'ଣ ସେମାନଙ୍କୁ ଜଣା ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍ ସେମାନଙ୍କର ନାହିଁ, ଏ ପ୍ରକାର ପ୍ରତି ସରକାର ଦୃଷ୍ଟି ବି ଦେଉନାହାନ୍ତି ନା ଦେଉଛନ୍ତି ନା ଦେଉନାହାନ୍ତି ଆପଣଙ୍କ ଅଞ୍ଚଳରେ? ନା ଜମା ଦେଉନାହାନ୍ତି। ତା କାରଣ ହେଲା ମୁଁ ଦେଖୁଛି ଯେ ସାଧାରଣ ଭାବରେ ଏଇ ଯେଉଁ ନେଟୱାର୍କ ସିଷ୍ଟମଟା, ଏଇ ଯେଉଁ ଆପଣମାନେ ଟିଭି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଲେ, ମାନେ କେତେବେଳେ ତିନି ଜାଗା ବୁଲି ବୁଲି ଆସି ଆମେ ଏଠି ଆସି ନେଟୱାର୍କ ଟିକେ ପାଇଲା ଆମେ କରୁଛୁ କଥାବାର୍ତ୍ତା ହେଉଛୁ, ପ୍ରକୃତ ନେଟୱାର୍କ ଏଠି ରହୁନାହିଁ। ଦ୍ୱିତୀୟ କଥା ଯେ ଭୁବନେଶ୍ୱର କି ଭାଇଜାଗ କି ପୁନା କି ଦିଲ୍ଲୀ, ସେଠାରେ ମାନେ ପିଲା ଏବଂ ଶିକ୍ଷକ ଏମାନଙ୍କୁ ଏତେ ଓତପ୍ରୋତ ଭାବରେ ଜଡ଼ିତ, ଯେମିତି ପୂର୍ବରୁ ଆମର ଗୁରୁକୁଳ ଆଶ୍ରମରେ ଶିକ୍ଷକ ଏବଂ ମାନେ ଛାତ୍ରମାନଙ୍କ ସମ୍ପର୍କ ଥିଲା, ସମନ୍ୱୟ ରହିଥିଲା, ସେମାନେ ସେହି ପ୍ରକାର ରହୁଛନ୍ତି। କିନ୍ତୁ ଗାଁ ଗଣ୍ଡାରେ ଶିକ୍ଷକ ସହିତ ପିଲାମାନଙ୍କ ସମନ୍ୱୟ ରହୁନାହିଁ, ଶିକ୍ଷକ ପିଲା ଏବଂ ନେଟୱାର୍କ ଏଇ ତିନିଟି ଜିନିଷର ଏକତ୍ରୀକରଣ ହେଇପାରୁନାହିଁ। ସେଥିପାଇଁ ଶିକ୍ଷକ ଜଣେ ଯେମିତି କ୍ଲାସରୁମରେ ପଢାନ୍ତା ସେଇ ପ୍ରକାର ନେଟୱାର୍କରେ ପଢା ହେଇପାରିବ। ଦେଖିଲେ ମଝିରେ ବହୁତ ୟୁପି ସ୍କୁଲ ସେଗୁଡ଼ା ସବୁ ବନ୍ଦ ବି ହେଇଗଲା, ବାଲେଶ୍ୱର ଜିଲ୍ଲାରେ ତାର ନଜର ବହୁତ ଅଛି, ଆପଣ ଦେଖିବେ ଯେ କି ସ୍କୁଲରେ ତାଲା ପଡ଼ିବ, ଅର୍ଥାତ୍ ଉପସ୍ଥାନ ହାର ମାନେ ବହୁତ କମ୍ ଅଛି, ଯେଉଁଟା କି ଆସିପାରୁନାହାନ୍ତି, ତ ସେଥିପାଇଁ ସ୍କୁଲ ସରକାର ବନ୍ଦ କରିଦେଲେ। ସେ ପିଲାମାନଙ୍କର ଭବିଷ୍ୟତ ଏଭଳିଆ ହେଲେ କ'ଣ ହବ ମାନେ ହଉ ହଉଛି ଆପଣଙ୍କର ସ୍କୁଲ ଯେଉଁ ଆମ ନୀଳଗିରି ବ୍ଲକରେ ତିନିଟା ନା କେତେ ସ୍କୁଲ ବନ୍ଦ ହେଇଗଲା। ବନ୍ଦ ହେଲା କାରଣ କ'ଣ ନା, ସେଠି ଆଦିବାସୀ ଅଧିକ ଅଞ୍ଚଳ, ସେମାନେ ଲୋକମାନେ ତାଙ୍କୁ ଭାବିଲେ ଯେ ପାଠ ପଢିକି ତ କିଛି ମୂଲ୍ୟ ନାହିଁ, ଆମେ ବରଂ ଗୁରୁମୂଳ ଚାଲିଲେ ସେ ଲାଭ ଅଛି, ତେଣୁ ସେମାନଙ୍କୁ ମୋଟିଭେଟ୍ କରିକି ଖାଇବାକୁ ଦିଆଗଲା, ଡ୍ରେସ୍ ଦିଆଗଲା, ଜୋତା ଦିଆଗଲା, ସରକାର ବହୁତ ଖର୍ଚ୍ଚ କରୁଛି କିନ୍ତୁ ସେମାନେ ମୋଟିଭେସନ୍ ହେଇପାରୁନାହିଁ, ତାଙ୍କୁ ପଛରେ ଲାଗିଲାନି ଏବଂ ଠିକ୍ ତାଙ୍କୁ ସେମାନେ ଦେଖିଲେ କ'ଣ, ବରଂ ମୁଁ ମୂଳ ଲାଗୁଛି ମୋ ରିକ୍ସାବାଲା ଗୋଟେ, ମୁଁ ବରଂ ଯାଇକି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଲେ, ସରସ୍ୱତୀ ଶିଶୁ ମନ୍ଦିର ପଢ଼େଇଲେ, ଗାଁ ଗଣ୍ଡା ସରସ୍ୱତୀ ଶିଶୁ ମନ୍ଦିର ପଢ଼ିଲାନି, ସେମାନେ ସେଠିପଟେ ମନ ହେଉଛି କିନ୍ତୁ ଏଡ଼ମିଟ୍ ପିଲା କେହି ଆସୁନାହାନ୍ତି, ସେଇ ପିଲାମାନେ ପଢୁଛନ୍ତି ଶିଶୁ ଶିଶୁ ମନ୍ଦିରରେ କିନ୍ତୁ ସେଠିକି ଆସୁନାହାନ୍ତି, ପଇସା ଖର୍ଚ୍ଚ ହେଉଛି। ଜଣେ ଲୋକ ଗରିବ ଲୋକଟେ ବହୁତ କମ୍ ପଇସା ରୋଜଗାର କରିକି ମଧ୍ୟ ସେଠିକି ପଇସା କରୁଛି, କାରଣ ପିଲା ଭବିଷ୍ୟତ ପାଇଁ ସେ ଦେଖୁଛି, କିନ୍ତୁ ଏଠି ତତ୍ତ୍ୱାବଧାନ କିଛି ସରକାର ନିଜେ ଜାଣିଛନ୍ତି। ପାଖାପାଖି ରାଜ୍ୟରେ 20,000 ଶିକ୍ଷକ ପଦବୀ ଖାଲି ରହିଛି, କୌଣସି ଜାଗାରେ ଶିକ୍ଷକ ନାହାନ୍ତି ପ୍ରାୟ ସ୍କୁଲ ଗୋଟେ ଗୋଟେ ଜାଗାରେ, ତ ଏସବୁ ପ୍ରତି କାହିଁକି ଧ୍ୟାନ ଦେଉନାହାନ୍ତି, କ'ଣ ଅଭାବ ରହିଅଛି, କାହିଁକି ଏସବୁ ପ୍ରତି ଶିକ୍ଷା ପ୍ରତି ଏତେ ଗୁରୁତ୍ୱ ଦେଉନାହାନ୍ତି ସରକାର? ଗୋଟିଏ ସ୍କୁଲରେ ଜଣେ ଶିକ୍ଷକ ଯଦି 3-4 କ୍ଲାସ ପାଠ ପଢାଇବ ଏବଂ ସେ ପାଠ ଏକ କ୍ଲାସ ପାଠ ପଢି ଆର କ୍ଲାସ ଯିବାକୁ ଯେଉଁଟା ଜଣେ ଲୋକ ତାର କଥା କହିବାର ଷ୍ଟାମିନା ମଧ୍ୟ 45 ଅଧଘଣ୍ଟା ରହିବା ଦରକାର, କିନ୍ତୁ ତାକୁ ଦେଢ଼ ଘଣ୍ଟା ଯଦି କରାଯିବ କିଛି ଲାଭ ହବନି, ତେଣୁ ସେ ଶିକ୍ଷକ ପଦବୀ ଖାଲି ରହୁଛି।
ଆପଣ ଇଣ୍ଟରଭ୍ୟୁ କରୁଛନ୍ତି, ଓଟିଇଟି ପଢୁଛନ୍ତି, ସବୁ ହେଉଛି, କିନ୍ତୁ ମାନେ ଆପଣଙ୍କର ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉନି, ଦିଆଯାଉନି, ସ୍ଥଗିତ ଦିଆଯାଉନି। ଏବଂ ଯଦି ଦିଆହେଉ, ଯୋଉଠି ଟାଉନ ଶିକ୍ଷକ ଶିକ୍ଷିତ ମାନଙ୍କର ମଧ୍ୟ କିଛି ଭୁଲ ରହୁଛି, ମୁଁ ମୋ ଘର ନୀଳଗିରି, ମୁଁ ନୀଳଗିରି ଭିତରେ ରହିବି, ମୁଁ ଦୂରକୁ ଯିବିନି, ସିଏ ଗୋଟେ ପ୍ରୋବ୍ଲେମ ରହୁଛି। ତେଣୁ ଦୂରଦୂରାନ୍ତକୁ ଶିକ୍ଷକମାନଙ୍କୁ ଭର୍ତ୍ତି କରେଇ କେମିତି ଭାବରେ ଶିକ୍ଷାର ସୁବ୍ୟବସ୍ଥା କଲେ, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି କିନ୍ତୁ ଇମ୍ପ୍ଲିମେଣ୍ଟେସନ ଠିକ୍ ଭାବରେ ହେଇପାରୁନି। ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ ହେଉଛି କିନ୍ତୁ ତାକୁ ଠିକ୍ ସେ ନିର୍ପଣ ସାର୍ କ'ଣ କହିବେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଭୁଷୁଡ଼ିବାରେ ଲାଗିଛି, ପିଲା ସ୍କୁଲ ମୁହାଁ ହେଉନାହାନ୍ତି, ସ୍କୁଲରୁ ଫେରେ ଘର ମୁହାଁ ହେଉଛନ୍ତି, ଛାଡ଼ୁନାହାନ୍ତି, ଡ୍ରପ୍ ଆଉଟ୍ କଥା ଆପଣ ବିଭିନ୍ନ ସମୟରେ ଦେଖିଥିବେ, ପିଲାମାନେ ଯେତେ ପାଠ ପଢୁଛନ୍ତି ପାଖାପାଖି ବହୁତ ପିଲା ଅଧାରୁ ପାଠ ଛାଡ଼ି ଦେଉଛନ୍ତି। କ'ଣ କାରଣ ଆଉ କ'ଣ ହେଲେ ସାର୍ ସମାଧାନ, ଶିକ୍ଷାର ଗୋଟେ ପ୍ରକାର ବ୍ୟବସ୍ଥା ଠିକ୍ ସେ କରାଯାଇପାରିବ? ପ୍ରାଥମିକ ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଏହି ପ୍ରକାର ବ୍ୟବସ୍ଥା ଲାଗିବାର କାରଣ ହେଉଛି ଯେ ଆମ ଭିତରେ ଯେଉଁ ସରକାର ବ୍ୟବସ୍ଥା କରାଯାଇଛି ସେହି ସରକାରୀ ବ୍ୟବସ୍ଥାକରଣକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ବିଶେଷ କରି ଶିକ୍ଷକମାନଙ୍କର ମଧ୍ୟ ସରକାରୀ ଶିକ୍ଷା କ୍ଷେତ୍ରରେ ଭାରି ଭୟ ରହୁଛି। ପୂର୍ବରୁ ଯେମିତି ଦଣ୍ଡ ଯୁକ୍ତ ଅଞ୍ଚଳ ଥିଲା, ପିଲାଙ୍କର ଗୋଟେ ଭୟ ଥିଲା, ଶିକ୍ଷକମାନଙ୍କ ପ୍ରତି ଭକ୍ତି ଥିଲା, ସେ ଜିନିଷଟା ଉଠି ଯାଉଛି, ସିଏ ବି ଗୋଟେ ବଡ଼ କାରଣ। ଆଉ ଶିକ୍ଷକମାନେ କିଛି ଯଦି ଚାହୁଁଛନ୍ତି କରିବା ପାଇଁ ସେଠି ମଧ୍ୟ ସାଙ୍ଗେ ସାଙ୍ଗେ ରାଜନୀତି ପ୍ରବେଶ କରି ତାଙ୍କୁ ଆରେଷ୍ଟ ପର୍ଯ୍ୟନ୍ତ କରାଯାଉଛି। ତେଣୁ ଶିକ୍ଷକମାନେ ନିଜକୁ ନିଜ ଦୁର୍ବଳ କରି ନେଉଛନ୍ତି, ଇଏ ଗୋଟେ ସବୁଠାରୁ ବଡ଼ କାରଣ। ଦ୍ୱିତୀୟ କଥା, ସ୍କୁଲରେ ଯାହା ପଢ଼ା ରହିଛି ସେ ପଢ଼ାକୁ ପିଲାମାନେ ଯାହା ଆଗ୍ରହ ସହକାର କରୁଛନ୍ତି ନ କରୁଛନ୍ତି ତାକୁ ତଦାରଖ କରିବା ପାଇଁ ସରକାରୀ ସ୍ତରରେ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ପ୍ରାଥମିକ ମାଧ୍ୟମିକ ସ୍କୁଲ ଗୁଡ଼ିକ କେବଳ ଅଣ୍ଡା ଖାଇବା ଆଉ ଡ୍ରେସ୍ ପାଇବା, ଅନ୍ୟାନ୍ୟ ଆଶା ପରିବେଷଣ କରି ପିଲାମାନେ ଯାଉଛନ୍ତି, ସେଠି ଶିକ୍ଷାର ମାନ୍ୟତାକୁ ନେଇକି ଯାଉନାହାନ୍ତି। କିନ୍ତୁ ସେଇମାନେ ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି, ତାଙ୍କ ଭିତରେ ଏତେ ମୋଟିଭେସନ ଦିଆଯାଉଛି ସେମାନେ ଆଗକୁ ଯାଇପାରୁଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ କରୋନା ସମୟରେ ଲକଡାଉନରେ ଏଠି 6 ମାସ ଧରି ମାର୍ଚ୍ଚ ପାଖରୁ ଏପର୍ଯ୍ୟନ୍ତ ପିଲାମାନେ କି ନାହିଁ ନଥିବା ହିନସ୍ଥା ହେଉଛନ୍ତି, ଏପାଇଁ ସରକାରଙ୍କ ଟିକେ ଚିନ୍ତା ନାହିଁ। ମଦ ଦୋକାନ ଖୋଲାଯାଉଛି, ହାଟ ବଜାର ଖୋଲାଯାଉଛି, ଗାଡ଼ି ବଜାର ଖୋଲାଯାଉଛି, ସବୁ କିଛି ଖୋଲାଯାଉଛି, ବିଦେଶରୁ ଆସିପାରୁଛୁ, ସବୁ ହେଇପାରୁଛୁ, କିନ୍ତୁ ଶିକ୍ଷା ପାଇଁ ତାଙ୍କ ଭିତରେ ସେ ମାନସିକତା ନାହିଁ। ଶିକ୍ଷାଙ୍କ ସରକାର କେଠି ଗୋଟେ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି, ଅନଲାଇନ୍ ବ୍ୟବସ୍ଥା ସମୁଦ୍ର ମୋବାଇଲ ନାହିଁ, ଆଣ୍ଡ୍ରଏଡ୍ ନାହିଁ, ଅର୍ଥର ଅଭାବ, ନେଟ୍ ପ୍ୟାକେଜ୍ ପକେଇ ପାରୁନାହିଁ, ସରକାର କିଛି ସହଯୋଗ ନାହିଁ, ଏବଂ ସମସ୍ତେ ସେ ବାବଦରେ ସେଟା ସିଦ୍ଧହସ୍ତ ନୁହନ୍ତି। ଅନଲାଇନ୍ରେ ପାଠ ପଢିବା, ଯେଉଁଠି କ୍ଲାସ୍ରେ ପାଠ ପଢି ପାରୁନାହାନ୍ତି ସେମାନେ ଅନଲାଇନ୍ରେ କ'ଣ ପାଠ ପଢିପାରିବେ? ଏବଂ ସରକାର କଥା ଭୁଲେଇ ଭୁଲେଇ ଏପର୍ଯ୍ୟନ୍ତ ଘୁଞ୍ଚେଇ ଚାଲିଛନ୍ତି, ସବୁ କଥାକୁ ଆଗେଇ ଚାଲିଛନ୍ତି, ପିଲାଙ୍କ ଭବିଷ୍ୟତ, ପିଲାମାନେ ଆତ୍ମହତ୍ୟା କରିବାର ଧମକ ମଧ୍ୟ ଦେଉଛନ୍ତି। ଆପଣ ଦେଖନ୍ତୁ ରେଜଲ୍ଟ ବାହାରିବ, ପିଲାଙ୍କର ପ୍ଲସ୍ ଟୁ ପରୀକ୍ଷା ହେଇପାରିଲା ନାହିଁ, ପ୍ଲସ୍ ଥ୍ରୀ ପରୀକ୍ଷା ରହିଗଲା, ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ପରି କେରଳ ଭଳିଆ ରାଜ୍ୟରେ ପରୀକ୍ଷା ହେଇପାରିଛି, ଓଡ଼ିଶା ରାଜ୍ୟରେ ହେଇପାରୁନାହିଁ। ସରକାର କେହି ନା କେହି ଗୋଟେ ଏ ଭିତରେ କିନ୍ତୁ ରଖୁଛନ୍ତି, ଗୋଟେ ଦୁର୍ବଳ ମନା ହେଉଛନ୍ତି। ଏବଂ ଆଜି ଯେଉଁମାନେ ଘରୋଇ ଶିକ୍ଷକ ଚାହୁଁଛନ୍ତି ଯେ ଆମେ ଅନ୍ତତଃ ପିଲାଙ୍କୁ ବସି ଅଳ୍ପ ପଇସାରେ ତାଙ୍କୁ କିଛି ପାଠ ଦେଇପାରିଲେ, ଯଦି ସ୍କୁଲ କଲେଜ ବନ୍ଦ ଅଛି, ସେ ଉପରେ ବି କଟକଣା ଲଗାଉଛନ୍ତି, ମଦ ଉପରେ କଟକଣା ନାହିଁ, କିନ୍ତୁ ଯଦି କିଏ ଗୋଟେ ବ୍ୟକ୍ତି ଯଦି ଘରେ ଶିକ୍ଷକ ତାର ଇନକମ୍ ନାହିଁ, କିଛି ନାହିଁ, ବେକାର ବୋଲି ତାଙ୍କ ଚାକିରିଟିଏ ନାହିଁ, ସେଇ ଶିକ୍ଷକ ଜାଗାରେ ଆମମାନଙ୍କୁ ଚାକିରିଟିଏ ଦିଅନ୍ତୁ। ଯଦି ଚାକିରି ନ ଦେଇପାରୁଛେ, ଆମେ ଯଦି ଦୁଇ ପଇସା ପାଇ ଟିକେ ଟିଉସନ୍ଟେ କରୁଛେ କି କ'ଣ କରୁଛେ, ସେ ଉପରେ କଟକଣା ଲଗେଇବେ, କିନ୍ତୁ ଯେଉଁଠି କଟକଣା ଲଗେଇବା କଥା ସେଠି ସରକାର କଟକଣା ନାହାନ୍ତି। ଦୁର୍ନୀତି ଉପରେ ହଉ, ନିଶା ଉପରେ ହଉ, ଅନ୍ୟାନ୍ୟ ଯେତେ ସବୁ ଅତ୍ୟାଚାର ହେଉଛି ନାରୀ ଲୁଠାରେ, ସେ ଉପରେ କିଛି କଟକଣା ନାହିଁ, କିନ୍ତୁ ଆମ ଉପରେ ନିଶ୍ଚିତ ଭାବରେ ସରକାର ଏ ପ୍ରକାର ସମ୍ପୂର୍ଣ୍ଣ ଉଦାସୀନତା ଯେ ଓଡ଼ିଶା ଆପଣ ଦେଖନ୍ତୁ 20 ବର୍ଷ ସରକାର ଭିତରେ ସେ କେବେ ଚେଷ୍ଟା କରୁନାହାନ୍ତି ଯେ କ'ଣ ଗୋଟେ ହେଇପାରନ୍ତା ହାଇ ପ୍ରୋଫାଇଲ୍ ଶିକ୍ଷା ଆମ ମାନେ ରାଜ୍ୟରେ। କିନ୍ତୁ ନିଶ୍ଚିତ ଭାବେ ସାର୍ ଦେଖୁଥିଲେ, ଯେଉଁଭଳି ଭାବେ ଆମେ ନୀଳଗିରି ଅଞ୍ଚଳର ସ୍ଥାନୀୟ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲୁ ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପ୍ରତି ସେମାନେ ଯେଉଁଭଳି ଭାବେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛନ୍ତି ଯେ କି ରାଜ୍ୟ ସରକାର ଯୋଜନା କରୁଛନ୍ତି ଶିକ୍ଷା ବିଭାଗରେ ସଂସ୍କାର ଆଣିବା କଥା କହୁଛନ୍ତି, ପ୍ରକୃତରେ ତାହାର ଆନ୍ତରିକତାର ଅଭାବ ଦେଖାଦେଉଛି, ଯେଉଁଥିପାଇଁ କି ପିଲା ଅଧାରେ ସ୍କୁଲ ଛାଡ଼ିବା କଥା ହୁଅନ୍ତୁ ବା ଶିକ୍ଷକମାନେ ବିଭିନ୍ନ ଅନ୍ୟାନ୍ୟ ଦୂରଦୂରାନ୍ତର ସ୍କୁଲକୁ ଯିବା କଥା ହୁଅନ୍ତୁ, ଏସବୁଥିରୁ ସେମାନେ ରହୁଛନ୍ତି। ତ ସରକାରୀ ବିଧି ବ୍ୟବସ୍ଥାରେ ଯଦି ପରିବର୍ତ୍ତନ ଅଣାଯାଇପାରନ୍ତା, ନିଶ୍ଚିତ ଭାବେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ଼ କରାଯାଇପାରନ୍ତା। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଦ ଅର୍ଗସ୍ ଡଟ୍ ଇନ୍।